ମୁଁ କିଷାନ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଜନତା ଟିଭିକୁ। ଆସନ୍ତୁ ନଜର ପକାଇବା ଖବର ଉପରେ। କଲମପୁର ବ୍ଲକ ବିଜମରା ନିବାସୀ ମିଲର ଦିନେଶ ଅଗ୍ରୱାଲଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ। ଅଭିଯୋଗ ଅନୁସାରେ ଗତ 11 ଏପ୍ରିଲ ବୁଧବାର ରାତି ଘରେ ସମସ୍ତେ ଶୋଇଥିବା ଅବସ୍ଥାରେ ଝରକା ଭାଙ୍ଗି ଘରେ ଥିବା ଟଙ୍କା ଓ ସୁନା ଗହଣା ଲୁଟ୍। ଘଟଣାସ୍ଥଳରେ ଜୟପାଟଣା ଆଇଆଇସି ସୁଶାନ୍ତ ସାହୁ ତଥା ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଆସନ୍ତୁ ଶୁଣିବା ଦିନେଶ କ'ଣ କହୁଛନ୍ତି। ଘରେ ଏଇଟା କାଣା ହେଇଛି ଆଜି? ରାତିରେ ଗୋଟେ ଘଟଣା ହେଲା। ମାନେ ବାପା ମା ବିନା ଅନୁପସ୍ଥିତିରେ ମାନେ ଡକାୟତ ମାନେ ଆସିକିରି ଘର ଲୁଟ୍ କରିଛନ୍ତି। ଯେ ଘରେ ରାତିରେ ଯେନ୍ ଡକାୟତ ହେଲା, ସେ ସମୟରେ ଘରେ କିଏ କିଏ ଉପସ୍ଥିତ ଥିଲେ? ବଡ଼ ଭାଇ ଥିଲେ, ଭାବି ଥିଲେ। ତାଙ୍କେ କାଣା ସୂଚନା ଏଇ ବାବଦରେ କିଛି ମିଳି ସେମାନଙ୍କୁ ଇନଫର୍ମେସନ୍ ନେଇ ମିଳିଲା ରାତିରେ। ଯେ କାଣା କାଣା ଚୋରି ହେଇଛି ବୋଲି ଅନୁମାନ କରାଯାଉଛି? ଜୁଏଲାରୀ ଅଛି, କ୍ୟାସ୍, ଜୁଏଲାରୀ ଆଉ କ୍ୟାସ୍ ଚୋରି ହେଇଛି। ଯେ କିଛି କେତେ ହେଇছে ସେଟା ଜଣା ନାଇଁ ପଡ଼ବାର କାଣା? କେତେ ସେ ଆମାଉଣ୍ଟ ଜଣା ନାହିଁ, ମାଲଙ୍କର ଠିକ୍ ନାହିଁ। ହଁ ହଁ ଯେ ଘଟଣାସ୍ଥଳରେ କିଏ କିଏ ବର୍ତ୍ତମାନ ଅଛନ୍? ବର୍ତ୍ତମାନ ବାପା ଅଛନ୍ତି, ମା ଅଛନ୍। ମାନେ କାଣା କାଣା ଏ ଉପରେ କାଣା କରିଛନ୍, ପୁଲିସକେ ଜଣେଇଛନ୍? ଜୟପାଟଣା ସାର୍ ଆସିଛନ୍ତି। ସେ ଇନଭେଷ୍ଟିଗେସନ୍ କଲେ। ଡଗ୍ ସ୍କ୍ୱାଡ୍ ମଗେଇଲେ। ଆଉ ସ୍କାନିଂ ଫ୍ୟାନିଂ ଚାଲିଛି। ଫିଙ୍ଗର ପ୍ରିଣ୍ଟଟା ବହୁତ ଜଲ୍ଦି ରାସ୍ତା ବାହାରି ଯିବା କଥା ମୋର ଆଶା। ଏ ବାରମ୍ବାର ବିଜମରା ଉପରେ ଚୋରି ଯାଉଛି, ଏଇ ଉପରେ ଆପଣ କାଣା କହିବେ? କଳାହାଣ୍ଡି ସେଫ୍ଟି ନୁହଁ। କଳାହାଣ୍ଡି ଯୋଉ ସିଷ୍ଟମ୍ ଅଛି, ତାର ସିଷ୍ଟମରେ ମାନେ ଏସବୁ ଲୁଟ୍ ଚାଲିଛି। ଯେ ଆପଣ ଧନ ଜୀବନ ବହୁତ ନଷ୍ଟ ହେବାର ଯେନ୍ ସମ୍ଭାବନା କେବେ ଅଛି? ହଁ, ଅଛି ଅଛି। ଆପଣ ନିଜେ ଆମେ ସୁରକ୍ଷିତ ଆମେ ସେଫ୍ଟି ନୁହଁ। ଦିନେଶଙ୍କ ଘରୁ ଆଗରୁ ମଧ୍ୟ ଏମିତି ଚୋରି ହୋଇଥିଲା। ସେ ଏନେଇ ପୋଲିସରେ ଏତଲା ମଧ୍ୟ ଦେଇଥିଲେ, କିନ୍ତୁ ଏହାର କିଛି ଫଳ ମିଳିନଥିଲା ବୋଲି ଦିନେଶ ପ୍ରକାଶ କରିଛନ୍ତି। ଏଭଳି ବାରମ୍ବାର ବିଜମରା ଅଞ୍ଚଳରେ ଚୋରି ହେଉଥିବା ସତ୍ତ୍ୱେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି। ଏନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କଳାହାଣ୍ଡି ରିପୋର୍ଟର କିଷାନ ପଟ୍ଟନାୟକ ସହିତ ଜନତା ଟିଭି।